ଆପଣମାନେ ନିଶ୍ଚୟ ମା ଓ ପୁଅ ଉପରେ ଆଧାରିତ ଅନେକ କାହାଣୀ ପଢ଼ିଥିବେ ଓ ଶୁଣିଥିବେ ମଧ୍ୟ। ସେହିପରି ଏକ ଦୁଃଖଭରା ମା'ର କାହାଣୀ ଏଇ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉ। ସୁଜନପୁର ନାମକ ଏକ ଗ୍ରାମରେ ମା'ଟିଏ ପୁଅଟିଏ ରହୁଥିଲେ। ପୁଅଟିର ବାପା ଛୋଟ ଦିନରୁ ମୃତ୍ୟୁବରଣ କରିଥିଲେ। ମା ଓ ପୁଅଟି ବହୁତ ଦୁଃଖରେ ନିଜର ଜୀବନ ଅତିବାହିତ କରୁଥିଲେ। ପୁଅଟିର ଇଚ୍ଛା ଥିଲା ଭଲ ପାଠ ପଢ଼ି ଗୋଟିଏ ବଡ଼ ଚାକିରି କରିବ। ଖାଲି ଇଚ୍ଛା କରିଦେଲେ ତ କେହି ବଡ଼ ଚାକିରି କରିପାରିବ ନାହିଁ। ଚାକିରି କରିବା ପାଇଁ ଦରକାର ଅନେକ କିଛି ପାଠ ପଢ଼ିବା। ପାଠ କେମିତି ବା ପଢ଼ିବ? ପାଠପଢ଼ାରେ ବାଧକ ସାଜିଥାଏ ଏହି ଟଙ୍କା। ପୁଅଟିର ମା ଟଙ୍କା ପାଇଁ ପର ଘରେ ବାସନ ମାଜୁଥାଏ ଓ ବିଭିନ୍ନ ପ୍ରକାରର କଷ୍ଟ କାମ କରୁଥାଏ। କାମ କରି ସେ କେବେ ବି ଥକିଯାଏ ନାହିଁ। କାହିଁକି? କାରଣ ତା ମନରେ ଗୋଟିଏ ସ୍ୱପ୍ନ ଥାଏ, ତା ପୁଅର ଇଚ୍ଛା ପୂରଣ କରିବ। ଦିନ ପରେ ଦିନ, ରାତି ପରେ ରାତି ଅତିବାହିତ ହେଉଥାଏ। ପିଲାଟି ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ସ୍ଥାନ ପାଇ ଉତ୍ତୀର୍ଣ୍ଣ ହେଲା। ଆଉ ଆଗକୁ ପଢ଼ିବାକୁ ହେଲେ ସହରକୁ ଯିବାକୁ ହେବ। ମା ପାଖରେ ପୁଅଟି ବସି କହିଲା, ମା, ମୁଁ ସହରକୁ ଯାଇ ପାଠ ପଢ଼ିବି। ମା ପୁଅର କଥା ଶୁଣି ମା ହସିଦେଇ କହିଲା, ହଁ, ଠିକ୍ ଅଛି। କିନ୍ତୁ ମନେ ମନେ ଭାବୁଥାଏ, ଏତେ ଟଙ୍କା ମୁଁ କିପରି ଯୋଗାଡ଼ କରିବି? ମନକୁ ନ ଭାଙ୍ଗି ପରିଶ୍ରମ କରିବାକୁ ଲାଗିଲା। ପୁଅଟି ତାର ସହରରେ ରହି ପାଠ ପଢ଼ୁଥାଏ। ସହରୀ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ମଦ ମାଂସ ଖାଇ ନିଜ ମା ଓ ନିଜ ଇଚ୍ଛାକୁ ଭୁଲି ଯାଇଥାଏ। ମାଟିର ତାର ପୁଅ କଥା ଭାବି ଭାବି ଆଖିରୁ ଅଶ୍ରୁ ଝରୁଥାଏ। ପୁଅ କଥା ଭାବି ଭାବି ଦିନେ ସେ ସହରକୁ ଗଲା ଓ ପୁଅ ପାଖରେ ପହଞ୍ଚିଗଲା। ପୁଅଟି ମାଆକୁ ଦେଖି ଖୁସି ବଦଳରେ ଘୃଣା କରୁଥାଏ। କାରଣ ମାଟି ତାର ଛିଣ୍ଡା ଶାଢ଼ୀ ପିନ୍ଧିଥାଏ। ତା ମାଆକୁ ଦେଖି ପିଲାମାନେ ପଚାରିଲେ, ଇଏ କିଏ? ପିଲାଟି ଉତ୍ତର ଦେଲା, ଏ ଆମ ଘରର ଚାକରାଣୀ। ଏକଥା ମା ମନକୁ ବହୁତ ବାଧିଲା। ବାଧିବ ନାହିଁ କେମିତି ଯେ? ଏତେ କଷ୍ଟ କରି ପିଲାଟି ପାଇଁ ପଇସା ରୋଜଗାର କରିଛି, କିନ୍ତୁ ସେଇ ପିଲା ମାଆର ପରିଚୟ ଦେବାକୁ କୁଣ୍ଠାବୋଧ କରୁଛି। ଏହି କଥା ଭାବି ଭାବି ମାଟିର ହୃଦଘାତରେ ମୃତ୍ୟୁ ହୋଇଗଲା। ପୁଅଟିର ଗାଡ଼ି ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ତା ପାଖରେ ଟଙ୍କା ନଥାଏ। ଟଙ୍କାଟାକୁ କିଏ ବା ଦେବ? ମାଟି ତାର ଟଙ୍କା ବିନା ସହରୀ ସାଙ୍ଗମାନେ ଆଉ ପଚାରିଲେ ନାହିଁ। ସେ ବାଧ୍ୟ ହୋଇ ଘରକୁ ଆସିଲା। ଘରକୁ ଆସି ଦେଖେ ତ ମାଟି ତାର ନାହିଁ। ମା ତାର ମରିଯାଇଛି। କହିଥିବା କଥା ମନେ ପକେଇ ଅନେକ କାନ୍ଦିଲେ। କାନ୍ଦିଲେ ଆଉ କଣ ହବ? ସତେ କି ତା ମା ଫେରି ଆସିବ? ସେ ମନେ ମନେ କହୁଥାଏ, ମା ମୋର ଫେରି ଆସନ୍ତା କି, ତା କୋଳରେ ମୁଁ ମୁଣ୍ଡ ରଖି ଶୋଇଯାଆନ୍ତି। କାନ୍ଦିଲେ ଆଉ କଣ ହେବ? ମା କଣ ଆଉ ଆସିବ? ସାଙ୍ଗମାନେ, କାହାଣୀଟି ଏତିକି ଥିଲା।